ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। এই ସୁନ୍ଦର ତୃପ୍ତିର କହିବାର ତାତ୍ପର୍ଯ୍ୟ ଏହା ଯେ ସେଇଭଳି ଏକ ସୁନ୍ଦର ଜାଗାକୁ ଆଜି ବୁଲିବାକୁ ଯିବା, ଯାହା ଖୋଦ୍ ଭୁବନେଶ୍ୱର ନିକଟରେ ଅବସ୍ଥିତ। ନିକଟ କ'ଣ, ଟୋଟାଲ ଭୁବନେଶ୍ୱର ଉପରେ ଖଣ୍ଡଗିରି ନିକଟସ୍ଥ ଜୟଦେବ ବାଟିକା ବୁଲିବାକୁ ଯିବା। ଆପଣମାନଙ୍କୁ ଆର୍କେ ଟ୍ରାଭେଲିଂ ଏକ୍ସପ୍ଲୋର ଆଜି ଜୟଦେବ ବାଟିକା ବୁଲେଇବାକୁ ନେଉଛି। ଚାଲନ୍ତୁ ଜୟଦେବ ବାଟିକା ବୁଲିବା, ଏକ୍ସପ୍ଲୋର କରିବା ଆଉ ଏନ୍ଜୟ କରିବା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣ ଟୋଟାଲ କରୁନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ ଟିକେ କରନ୍ତୁ। ଏବଂ ଆପଣମାନଙ୍କ ସପୋର୍ଟ ମୋର ଦରକାର। ଜୟ ଜଗନ୍ନାଥ। ମୋର ଆର୍କେ ଟ୍ରାଭେଲିଂ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ସ୍ୱାଗତ ଏବଂ ନମସ୍କାର। ଆଜି ବନ୍ଧୁ ଯିବା ଭୁବନେଶ୍ୱରର ମୋଷ୍ଟ ପପୁଲାର ପାର୍କ ଜୟଦେବ ବାଟିକା। ବର୍ତ୍ତମାନ ଆମେ ଜୟଦେବ ବାଟିକା ଭିତରେ ପ୍ରବେଶ କରିସାରିଛେ। ଦେଖନ୍ତୁ କେତେ ସୁନ୍ଦର ଗଛ, ସବୁ ଫୁଲ ଗଛ ଲାଗିଛି। ଏବଂ ଆଜି ଯେହେତୁ ରବିବାର ଅଛି, ହଲିଡେ, ସେଇଥିପାଇଁ ସମସ୍ତେ ଆଜି ଆସିଛନ୍ତି ହେରି। ପ୍ରାୟ ବହୁତ ଭିଡ଼ ଅଛି ଜାଗାଟା। ବହୁତ ପ୍ରକାର ନାନାଦି ପ୍ରକାର ଫୁଲ ଫୁଟିଛି, ଫୁଲ ଗଛ ଲଗାଯାଇଛି, ସମ୍ପୂର୍ଣ୍ଣ ମେଣ୍ଟେନ୍ ହେଇକି ରହିଛି। ଏଠି କବି ଜୟଦେବଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଏଟା ପ୍ରବେଶ ପଥଟାକୁ ବନ୍ଦ କରାଯାଇଛି। କ'ଣ ବୋଧେ କାମ ଚାଲୁଛି, ସେଥିପାଇଁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆମେ ଯିବା ଭିତରକୁ। ଏଣ୍ଟ୍ରି ପଏଣ୍ଟଟା ବହୁତ ସୁନ୍ଦର କରିଛନ୍ତି। ନାନାଦି ପ୍ରକାର ଫୁଲ ଗଛ ଲଗେଇ ସମ୍ପୂର୍ଣ୍ଣ ପିଓର ମେଣ୍ଟେନ୍ କରି ରଖିଛନ୍ତି। ବର୍ତ୍ତମାନ ଆମେ ପ୍ରବେଶ କରିବା। ଏଇଟା ଟିକେଟ୍ କାଉଣ୍ଟର। ଜୟଦେବ ବାଟିକାକୁ ସ୍ୱାଗତ ଲେଖାଯାଇଛି। ନୋ ପାର୍କିଂ ଏରିଆ। ବର୍ତ୍ତମାନ ଆମେ ପ୍ରବେଶ କରିସାରିଛେ। ଏଠି ଗୋଟେ ସୁନ୍ଦର ମାଉଣ୍ଟିଂ ଅଛି। ଲୋକମାନେ ମଧ୍ୟ ବସିକି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ବୋଧେ କୌଣସି ଏକ ମିଟିଂ ଚାଲିଛି। ଏଠି ଛୋଟ ଛୁଆଙ୍କ ପାଇଁ ବହୁତ ପ୍ରକାରର ଦୋଳି ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ମେଣ୍ଟେନ୍ କରି ରଖାଯାଇଛି ପାର୍କଟି। ବିଶେଷ କରି ଏହି ପାର୍କଟି କପଲମାନଙ୍କ ପାଇଁ ବହୁତ ଭଲ ଜାଗାଟିଏ ହେଇଛି। ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ବୁଲିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପୁରା ପିଓର, ପୁରା ସମ୍ପୂର୍ଣ୍ଣ ଆଜି ଜୟଦେବ ବାଟିକା ଆପଣଙ୍କୁ ଦେଖାଇବି। ଭୁବନେଶ୍ୱରରେ ଏତେ ବଡ଼ ପାର୍କ ଅଛି, ଆପଣମାନେ ଦେଖିଲେ ବି ଇମାଜିନ୍ କରିପାରିବେନି। ଏଠି ଆଉ ଗୋଟେ ମାଉଣ୍ଟିଂ ଅଛି। ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟଟା କେତେ ଲଭ୍ ହେଇକି କେତେ ସୁନ୍ଦରରେ କରିଛନ୍ତି। ବହୁତ ସୁନ୍ଦର। ଲୋକମାନେ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଚାଲନ୍ତୁ ଯିବା। ଏଠି ମଧ୍ୟ ଗୋଟେ କ'ଣ ଅଛି ପ୍ରବେଶ ଦ୍ୱାର।
संपूर्ण वीडियो देखंतु आपण माने संपूर्ण देखिले ही जानि परिबे केते सुंदर पार्क टीटा। चलंतु जिबा वर्तमान कृत्रिम वाटरफॉल एठारे निर्माण करा जायछि ताहाकू देखिबा। वर्तमान आमे एई प्रवेश द्वार रे प्रवेश कले आमे जाई परिबा। सेठी एक कृत्रिम नई एवं कृत्रिम जलप्रपात मध्य किछिटा निर्माण करा जायछि ताहाकू आमे देखिबा एवं एन्जॉय करिबा। चलंतु देखंतु एबे दृश्य मान हेलाणी एक छोट माउंटेन जलर केते सुंदर भावे ताकू करा जायछि। सेठी एक छोट कइंच मध्य निर्माण करा जायछि। एटा छोट नईटीए स्थापना करा जायछि। एठी हंस माने मध्य अछंती ताकू देखि लोक बहुत आग्रहित होउछंती। देखंतु हंसटी किभଳି भाबे खेलुची एहाकू देखिले किया आज्ञा खुशी न होबो कहंतु। केते सुंदर भाबरे करा जायछि। ओडिशा वन विभाग द्वारा एठी माछ मध्य छड़ा जायछि। बहुत सुंदर सुंदर माछ एठी अछंती। देखंतु बहुत बड़ बड़ माछ। एटा जयदेव बाटिकार जमुना नई बोली कहती आकू। चलंतु से आर पाखकू जिबा देखिबा। एटा जयदेव बाटिकार जमुना नई। देखो सेठारे गोटे वाटरफॉल अच्छी जूम करदेवी आपण देखिए। देखो माछ अच्छी माछ मानक छड़ा जाइए। केते सुंदर देखा जाउछि। प्राकृतिक परिवेश अरे परिपूर्ण हो रही अछि। एटा सुंदर वाटरफॉल गोटे निर्माण करा जाइछि। आज पिकनिक पे बहुत जगह बहुत भीड़ अच्छी। इस जगह को लवर्स माने बहुत आगमन करती एवं कपल माने मध्य आसवा को बहुत भल पाती। जेहेतु एठी प्राकृतिक परिवेश रे जगहटी परिपूर्ण हो रही अछि। एठी मध्य एक सुंदर वाटरफॉल तैयारी करा जायछि। आपण माने देखंतु केते सुंदर हेछि जगहटी। एठारे आज्ञा आपण माने गेस करि पारथिबे बहुत ओडिया चलचित्र मध्य एठारे शूटिंग होईछि। आपण गेस करि पारुथिबे। चलंतु आर पार्श्व को जिबा देखिबा पुणी सेड कौन अछि। वर्तमान आमे सेठारू बाहरिकी तार आरपट रास्ता देखंतु पूरा संपूर्ण व्यू केते सुंदर देखा जाउछि जगहटा। वर्तमान भुवनेश्वर जयदेव बाटिका एक बेस्ट पॉपुलर पिकनिक प्लेस मध्य पाल्टी सारी। बहुत लोक बहुत एठी भोजी करती एवं
ବହୁତ ପ୍ରକାର ସଭା ସମିତି ମଧ୍ୟ ଡାକି ବନ୍ଧୁ ମିଳନ କରାଯାଉଛି ଏଠି। ଯେହେତୁ ଜାଗାଟା ଅତି ସୁନ୍ଦର ଏବଂ ଚମତ୍କାର ହୋଇଛି, ତେଣୁ ସମସ୍ତଙ୍କର ଗୋଟେ ପସନ୍ଦ ହେଉଛି ଜାଗାଟିକୁ, ଯେ ଏଇଠି ଭୋଜି କଲେ କି ବା ଆମର କୌଣସି ସଭା ସମିତି ଡାକି ବନ୍ଧୁ ମିଳନ ଡାକି କଲେ ଅତି ଚମତ୍କାର ଭାବେ ଲୋକମାନେ, ଏକରେ ଲୋକମାନେ ଦେଖିପାରିବେ, ଦ୍ୱିତୀୟତଃ ଏନ୍ଜୟ କରିବେ, ଯିବେ। ଆଉ ଏଠାରେ ଭୋଜି କରିବା ପାଇଁ ମଧ୍ୟ ବହୁତ ପ୍ରକାର ପିଣ୍ଡି, ଆମର ପିଣ୍ଡି ମଧ୍ୟ ନିର୍ମାଣ କରାଯାଇଛି। ଆପଣ ସେଇଠାରେ ଯାଇ ବୁକ୍ କରି ଆପଣ ଭୋଜି ଭାତ କରି ବଣଭୋଜି କରିପାରିବେ। ତାହାର ସମ୍ପୂର୍ଣ୍ଣ ସୁବିଧା ମଧ୍ୟ ଏଠି ରହିଅଛି। ତେଣୁ ଆପଣମାନେ ଯଦି ବାଟିକା ଆସିନାହାନ୍ତି, ଥରେ ଆସି ବୁଲିକି ଯାଆନ୍ତୁ ଏବଂ ଦେଖିବେ କେତେ ଆନନ୍ଦମୟ ଜାଗାଟି, କେତେ ସୁନ୍ଦର ଜାଗାଟି ଆପଣ ଭାବିପାରିବେନି। ଚାଲନ୍ତୁ ସମସ୍ତ ପ୍ରକାର ପିକନିକ୍ ସ୍ପଟ୍ ଗୁଡ଼ାକ ଦେଖେଇଦେବି ଆପଣଙ୍କୁ। କେଉଁ ଜାଗାରେ ପିକନିକ୍ କରାଯାଏ, କେଉଁ ଜାଗାରେ ଭୋଜି କରାଯାଏ, ପିଣ୍ଡି କେମିତି କ'ଣ, ଟୋଟାଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବହୁତ ଦେଖନ୍ତୁ କେତେ ଭୋଜି, ଆଜି ଯେହେତୁ ରବିବାର, ଭୋଜି ପାଇଁ ବହୁତ ଲୋକ ଏଠି, ବହୁତ ପରିମାଣରେ ଲୋକ ଆସି ଏଠି ପିକନିକ୍ କରନ୍ତି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଦୟାକରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର ବହୁତ ପରିମାଣରେ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ତେଣୁ ଏ ଭାଇଟିକୁ ଏକ ଖୁସିରେ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।